बैगन। तो हाय गाइस, नमस्कार। ମୁଁ ତମ ମିଷ୍ଟର ମାଝୀ ବାବୁ ବହୁତ ଦିନ ପରେ ମିନି ବ୍ଲଗ୍ଟା ବନେଇଛି ଆପଣଙ୍କ ପାଇଁ। ତ ଗାଇସ୍ ଘର ଲୋକ କହିଲେ ବାଇଗଣ ତୋଳି ଆଣ ବୋଲି ମୁଁ ପଳେଇ ଆଇଲି ବାଇଗଣ ବାଡ଼ରେ। ହେଲେ ଏତେ ସାରା ଗଛରେ ଦେଖିଲି ଏପଟେ ମକା ଅଛି, ଆଉ ତ ଗାଇସ୍ ଏପଟେ ଲଙ୍କା ଗଛ ଅଛି, ଆଉ ମଝିରେ ଅଛି ବାଇଗଣ ଗଛ। ହେଲେ ବାଇଗଣ ଗଛରେ ଗୋଟେ ବି ବାଇଗଣ। ତ ଗାଇସ୍ କିଏ ନେଉଛି ମୁଁ ତ ଜାଣିନାହିଁ ଗାଇସ୍। ବହୁତ ଦିନ ପରେ ମୁଁ ଘରକୁ ଆସିଛି। ଘର ଲୋକ କହିଲେ ବାଇଗଣ ତୋଳି ଆଣ ବୋଲି, ହେଲେ ଗଛରେ ଦେଖିଲି ଗାଇସ୍ ଗୋଟେ ବି ନାହିଁ। ତ ଗାଇସ୍ ବାଇଗଣ କିଏ ନେଉଛି ଟିକେ ଦେଖିବାକୁ ପଡ଼ିବ ଗାଇସ୍। ସେ ଶଳା ଚୋରଣୀ ତା ପାଇଁ ଗାଇସ୍ କିଛି କମେଣ୍ଟରେ ଟିକେ ସୋଦାସୁଦି କର, ଆଉ ଯେମିତିକି ଆମ ବାଇଗଣ ଦିନେ ବି ଚୋରି ନ ହୁଏ ସେମିତି ଗାଇସ୍। ତ ଗାଇସ୍ ରହିଲି ମିନି ବ୍ଲଗ୍ ସେତିକି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।